ଏଇଟା ଛାତ ଉପରେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ କଇଁ ଫୁଟିଛି, କେତେ ସୁନ୍ଦର ଭାବରେ ୟେଲୋ କଲର୍ କଇଁ ଦେଖନ୍ତୁ। ଆ ଭିତରେ ବି ମଧ୍ୟ କିଛି ମାଛ ଅଛନ୍ତି ଦେଖନ୍ତୁ, ଦେଖିପାରୁଥିବେ ମଲ୍ଲି ମାଛ। ଇଏ ସବୁ ହେଉଛି ଗୋଟେ କୁନି ପିଲା, 9-10 ବର୍ଷର ପୁଅ, ତାର ସବୁ ଏ ଆଇଡ଼ିଆ, ସେ ସବୁ ଏମିତି କରିଛି ଦେଖନ୍ତୁ। ଛାତ ଉପରେ କେତେ ସୁନ୍ଦର କଇଁ, ମାଛମାନଙ୍କୁ ଦାନା ଦେଇଛି ଖାଇବାକୁ ଦେଖନ୍ତୁ, ଦାନା ସବୁ ଦେଇଛି। କଇଁ ଫୁଲ ବି ଫୁଟିଛି।